ओडिशा रे नवेम्बर 2 जाए बिजुली घड़घड़ी सह प्रबल बर्षिब। ओडिशा रे जा रही तुआकु तुआ वर्षा आसंता नवेम्बर 2 तारिख जाए बिजुली घड़घड़ी सह वर्षा जारी रहिबा नै पूर्वानुमान करछि भुवनेश्वर स्थित आंचलिक पाणीपाग केन्द्र। आसंता 24 घंटा मध्य बिजुली घड़घड़ी सह प्रबल वर्षा पई येलो वार्निंग जारी कराइछि। अक्टोबर 31 रु नवेम्बर 1 तारिख जाए बिजुली घड़घड़ी सह प्रबल वर्षा पई राज्यर 15टी जिला को येलो वार्निंग जारी कराइछि। एही जिला गुड़िक होला झारसुगुड़ा, सुंदरगढ़, मयूरभंज, केन्दुझर, बालेश्वर, भद्रक, जाजपुर, जयसिंहपुर, केन्द्रापड़ा, कटक, ढेंकानाल, अनुगुल, देवगढ़, संबलपुर, बरगढ़। सेहीपरि नवेम्बर 1 रु 2 तारिख मध्य बिजुली घड़घड़ी सह प्रबल वर्षा पई बालेश्वर, भद्रक, केन्द्रापड़ा, जाजपुर, जयसिंहपुर, कटक, पुरी, खर्दा और नागौर जिला को येलो वार्निंग जारी करछि आंचलिक पाणीपाग केन्द्र। एही समय पवनर बेग घंटा प्रति 30 रु 40 किलोमीटर रहिबा नै पूर्वानुमान कराइछि। तो चलंतु परवर्ती अपडेट उपरे नजर पकाई नेबा। अश्विनी वैष्णवक बड़ घोषणा ओडिशा रे हेबो। केंद्र रेल मंत्री अश्विनी वैष्णव गुरुवार बड़ घोषणा करछंती। से कहछंती ओडिशा रे हेबो 92टी रेल ओवरब्रिज। संपूर्ण खर्च वहन करिबो रेल विभाग। एथिपई केंद्र रेल मंत्रालय अनुमोदन मिलिछि बोली से कहछंती। पूर्वरु रेल मंत्रालय और राज्य सरकार 50 रु 50 अनुपात स्थिर होइतिला। मंत्रालय संपूर्ण खर्च वहन करियाकू राज्य सरकार अनुरोध करथिले। अनुरोध रक्षा करी रेल मंत्रालय सब खर्च वहन पई राजी होइछि। एथिपई प्रधानमंत्री और केंद्र रेल मंत्री को धन्यवाद देइछंती मुख्यमंत्री मोहन चरण माझी। तो चलंतु परवर्ती अपडेट उपरे नजर पकाई नेबा। करंजिया महाबल बाघ आतंक, बाघर पादचिन्ह देखि लोके भवित। करंजिया महाबल बाघ आतंक, महाबल बाघर पादचिन्ह देखि लोके भवित। करंजिया बनखंड अधीन ठाकुरमुंडा रेंज अंचल रे महाबल बाघ आतंक। काली आजियाणी गाँ निकट रे संरहित जंगल सिमिलपाल कोर एरिया रु एक महाबल बाघ चली आछि। जाहाको नै लोकଙ୍କ मध्य ककुआ भय सृष्टि होइछि। हाथीगड़ा और सोलेपेड़ा पंचायत आखपाख गाँ लोके भयभीत होइछंती। स्थिति को नियमित अनुधान करछंती वन कर्मचारी। गतिविधि उपरे नजर रखिछि 20 रु अधिक कैमेरा। बुधवार ठारू बाघ बुलुवा अंचल रे डाकबाजी द्वारा लोकंकु सचेतन करुछि वन विभाग। बाघंक सुरक्षा पई रहितबा विभिन्न व्यवस्था जरिया रे बाघर गतिविधि को नै एक स्वतंत्र टीम कार्य करथुवा करंजिया डीएफओ सूचना दैछंती। तो चलंतु परवर्ती अपडेट उपरे नजर पकाई नेबा। नुआपड़ारे गतकालठु आरंभ होइछि होम भोटिंग। नुआपड़ारे गतकालठु होम भोटिंग अक्टोबर 30 तारिख रु नवेम्बर 2 जाए चलिबो एही प्रक्रिया। एथिपई 15टी पोलिंग दल नियुक्त होइछंती। प्रति दल रे 2 जण पोलिंग अफिसर, जणे माइक्रो निरीक्षण, जणे सुरक्षा अधिकारी एवं जणे वीडियोग्राफर होइछंती। 250 जण 85 वर्ष रु ऊर्ध्व एवं 40% रु अधिक अक्षमता थिबा दिव्यांग मतदाता माने भोट देबे। एही प्रक्रिया रे निज घरे थाई गोपनीय भाबरे पोस्टल बैलेट माध्यम रे एही भोट देबे। 30 अक्टोबर रु 2 नवेम्बर भितरे एही होम भोटिंग हेबो। अन्यबटे नुआपड़ा विधानसभा उपनिर्वाचन पई समस्त 358टी बूथ पई भोटिंग मेसिन वीवी पाटर कमिशनिंग शेष होइछि। स्थानीय नेशनल कॉलेज रे एथिपई 27 रु 29 तारिख पर्यंत 3 दिन धरी एही प्रक्रिया चलथिला। तो चलंतु परवर्ती अपडेट उपरे नजर पकाई नेबा। भिटामाटी न छडाइबाकू नै जोरदार विक्षोभ। इडको प्रस्तावित एमएसजी पार्क प्रकल्प को विरोध। मालकानगिरी तहसील अंतर्गत सिंद्रीपाल पंचायत रे 45 एकर जमी रे इडको पक्षरु एमएसजी पार्क निर्माण लाई प्रस्ताव रहिछि। सीमागुड़िक ठारे निर्माण हेबाउथा एही प्रकल्प को विरोध करी आसुथिले ग्रामवासी। 2 वर्ष पूर्वे मापचुप बेले विरोध करथिले। जिलापालक कार्यालय सम्मुख रे विक्षोभ प्रदर्शन करथिले। पुणी एबे जमी अधिग्रहण काम आरंभ करछि प्रशासन। सप्ताह पूर्वे जिलापाल घटनास्थल को जाय लोकंकु बुझासुझा करथिले। जंगल जात द्रव्य, टोल महुल, बाउंस, छतु इत्यादि संग्रह करी जीविका निर्वाह करुथुआ जुक्ति बाढ़िछंती ग्रामवासी। गचर जमी होइतारु पाख आख गाँर गाई गोरु एही स्थान रे चोरुथुआ जुक्ति बाढ़िछंती। सतीगुड़ा जलभंडार कड़रे होइथारु जलभंडार माछ धरी जीविका निर्वाह करथुआ जुक्ति बाढ़िछंती। तो चलंतु परवर्ती अपडेट उपरे नजर पकाई नेबा। आरे स्टूडियो बाहरे हंगामा। ऑडिशन बहाना रे 22 पिलांकु रखाइतला बंधक, अभियुक्त गिरफ। मुंबईर पवाईरु एक मामला सामना काछि जहार चांचल्य सृष्टि करछि। गुरुवार दिन जणे व्यक्ति ऑडिशन बहाना रे 22 जण पिलांकु एक स्टूडियो को नै बंधक रखिथिले। रोहित आर्य नामक अभियुक्त जनक आरे स्टूडियो रो एही चांचल्यकर घटना घटाइतला पुलिस पिलामानकु सुरक्षित भाबरे उद्धार करछि। जुग्म कमिशनर सत्यनारायण चौधरी कहछन जे अभियुक्त को हेफाजत को नियाछि। रिपोर्ट अनुसार गत 4-5 दिन धरी स्टूडियो रे ऑडिशन चलथिला। गतकाली 11 जण पिला ऑडिशन पई आस्थिले। रोहित आर्य नामक जने व्यक्ति सानक मध्यरु 78 जण को घर को पठाई दैथिले, किंतु बाकी 22 जण को स्टूडियो भितरे थिबा एक कोठरी रे बंद कर दैथिले। एही पिला माने झरका देई देखुथिले। पिलानकु बंदी रखिया घटना जणा पड़िया मात्रे स्टूडियो बाहरे हंगामा आरंभ होइतिला। अभियुक्त पिलानकु बंधक रखिया परे एक वीडियो जारी करथिला। एथिरे से कहछि मु
ରୋହିତ ଆଚାର୍ଯ୍ୟ। ଆତ୍ମरक्षा କରିବା ପରିବର୍ତ୍ତେ ମୁଁ ଏକ ଯୋଜନା ପ୍ରସ୍ତୁତ କରି କିଛି ପିଲାଙ୍କୁ ବନ୍ଧକ ରଖିଥିଲି। ମୋର ବହୁତ କିଛି ଦାବି ନେଇ ମୋର କିଛି ସରଳ ଦାବି ଅଛି। ମୋର କିଛି ପ୍ରଶ୍ନ ଅଛି। ମୁଁ ଆତଙ୍କବାଦୀ ନୁହେଁ କିମ୍ବା ମୁଁ ବଡ଼ ପରିମାଣର ଟଙ୍କା ଦାବି କରୁନାହିଁ। ମୁଁ ଏହି ପିଲାମାନଙ୍କୁ ଏକ ସରଳ କଥାବାର୍ତ୍ତା ପାଇଁ ବନ୍ଧକ ରଖିଛି। ଭିଡିଓ ବାର୍ତ୍ତାରେ ଅଭିଯୁକ୍ତ ବ୍ୟକ୍ତି ଆହୁରି କହିଛନ୍ତି, ମୁଁ ଏକା ନୁହେଁ, ମୋ ସହିତ ଅନେକ ଲୋକ ଅଛନ୍ତି। ମୁଁ କଥା ହେଇ ସମାଧାନ କରିଦେବି ବୋଲି ସେ କହିଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ବିଷ ପାଲଟିଛି ରାଜଧାନୀର ବାୟୁ, ଅନେକ ସ୍ଥାନରେ AQI 400 ପାର। ଦିଲ୍ଲୀବାସୀଙ୍କୁ ଡରାଇଲାଣି ବାୟୁ ପ୍ରଦୂଷଣ। ରାଜଧାନୀରେ ବାୟୁ ପ୍ରଦୂଷଣ ଉପର ମୁହାଁ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗତ କିଛି ଦିନ ଧରି ଅଧିକାଂଶ ଅଞ୍ଚଳ ରେଡ୍ ଜୋନ୍ରେ ରହିଛି। ପ୍ରଦୂଷଣ ସ୍ଥିତି ଏତେ ଭୟଙ୍କର ହୋଇଛି, ଏହା ସ୍ପଷ୍ଟ ଭାବରେ ଦେଖାଉଛି। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ କ୍ଲାଉଡ୍ ସିଡିଂ କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଛି। ସରକାର ଏହାକୁ ହ୍ରାସ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ କୌଣସି ଉନ୍ନତି ଦେଖାଯାଉନାହିଁ। ଗୁରୁବାର ସକାଳ 6ଟାରେ ଦିଲ୍ଲୀର ବିବେକ ବିହାର ଏବଂ ଆନନ୍ଦ ବିହାରର ବାୟୁ ଗୁଣବତ୍ତା ସୂଚକାଙ୍କ 400 ଅତିକ୍ରମ କରିଥିଲା। ଗୁରୁବାର ଦିଲ୍ଲୀର ମୋଟ AQI 347 ରେକର୍ଡ କରାଯାଇଛି। ଏହା ସହିତ ପ୍ରାୟ 32ଟି ଅଞ୍ଚଳରେ AQI 300ରୁ 400 ମଧ୍ୟରେ ରେକର୍ଡ କରାଯାଇଛି। ବର୍ଦ୍ଧିତ AQI ଏବେ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ଗଳା ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ ଏବଂ ଆଖି ଜ୍ୱଳନ ଆଜିକାଲି ସାଧାରଣ ହୋଇଗଲାଣି। ପ୍ରଦୂଷଣ ବୟସ୍କ ପିଲା ଏବଂ ଗୁରୁତର ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ଲୋକଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି। ଦିଲ୍ଲୀର ବିବେକ ବିହାରରେ ସର୍ବାଧିକ AQI 412 ରେକର୍ଡ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ବରିଷ୍ଠ ବିଜେପି ନେତା ଶଙ୍କର୍ଷଣ ପରିଡ଼ାଙ୍କ ପରଲୋକ। ବରିଷ୍ଠ ବିଜେପି ନେତା ତଥା କବି ଶଙ୍କର୍ଷଣ ପରିଡ଼ାଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ବିୟୋଗ ହୋଇଛି। ବୁଧବାର ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ତାଙ୍କର ଦେହାନ୍ତ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଶଙ୍କର ପରିଡ଼ା ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ପଞ୍ଚାୟତ ପ୍ରକୋଷ୍ଠ ରାଜ୍ୟ ସଂଯୋଜକ ରହିଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ଇଣ୍ଡୋନେସିଆକୁ ଐତିହାସିକ ବାଲି ଯାତ୍ରାର ସହଯୋଗୀ ରାଷ୍ଟ୍ର ଘୋଷଣା ପ୍ରସ୍ତୁତିରେ ବର୍ଷା ସାଜିଛି ବାଧକ। ନଭେମ୍ବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ କଟକ ବାଲିଯାତ୍ରା। ଓଡ଼ିଶାର ସର୍ବବୃହତ ତଥା ଦକ୍ଷିଣ ପୂର୍ବ ଏସିଆର ସର୍ବବୃହତ ବାଣିଜ୍ୟ ମେଳା। ପୁରାତନ କଳିଙ୍ଗ ଏବେର ଓଡ଼ିଶା ସହ କାଳ କାଳରୁ ରହିଛି ଇଣ୍ଡୋନେସିଆର ସମ୍ପର୍କ। ଏହାକୁ ଉଜ୍ଜୀବିତ ରଖିବା ପାଇଁ ଉକ୍ତ ସାଂସ୍କୃତିକ ମେଳାର ସହଯୋଗୀ ରାଷ୍ଟ୍ର ଭାବେ ଇଣ୍ଡୋନେସିଆକୁ ଘୋଷଣା କରାଯାଇଛି। ଅନ୍ୟପକ୍ଷେ ବାଲିଯାତ୍ରାକୁ ଆଉ ମାତ୍ର 5 ଦିନ ଥିବାବେଳେ ପ୍ରସ୍ତୁତିରେ ବାଧକ ସାଜିଛି ଲଗାଣ ବର୍ଷା। ଏଥିପାଇଁ ତଳ ପଡ଼ିଆରେ ବର୍ଷା ପାଣି ଲୋହଡ଼ା ମାରୁଛି। ସେଥିରେ ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଥିବା ଜଣାପଡ଼ିବା ପରେ ବ୍ୟବସାୟ ପାଇଁ ବାହାର ରାଜ୍ୟରୁ ଆସୁଥିବା ବ୍ୟବସାୟୀମାନେ ଆଶା ଆଶଙ୍କାରେ ରହିଥିବା ଜଣାପଡ଼ିଛି। ସେଥିରେ ଫୁଟପାଥରେ ବ୍ୟବସାୟ ପାଇଁ ଆସିଥିବା ବାହାର ରାଜ୍ୟର ଛୋଟ ଛୋଟ ବ୍ୟବସାୟୀମାନେ ବର୍ଷା ପାଇଁ ଦୁର୍ଦ୍ଦଶାରେ ରହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ଫେବୃଆରୀ 17ରୁ CBSE ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଫେବୃଆରୀ 17ରୁ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ CBSE ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2025-26 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟରେ ସମ୍ପୂର୍ଣ୍ଣ ସମୟସୂଚୀ ପାଇପାରିବେ। ଉଭୟ ଶ୍ରେଣୀର ପରୀକ୍ଷା 27 ଫେବୃଆରୀ 2026ରେ ଆରମ୍ଭ ହେବ। ଜାତୀୟ ଶିକ୍ଷାନୀତି 2020ର ସୁପାରିଶ ଅନୁଯାୟୀ CBSE ଘୋଷଣା କରିଛି ଯେ 2026ରୁ ଗୋଟିଏ ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2ଟି ବୋର୍ଡ ପରୀକ୍ଷା କରାଯିବ। CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବିଷୟ ଉପରେ ନିର୍ଭର କରି ସକାଳ 10:30ରୁ ଅପରାହ୍ନ 12:30 କିମ୍ବା ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଦଶମ ପରୀକ୍ଷାର ପ୍ରଥମ ଦିନରେ ଗଣିତ ପରୀକ୍ଷା ହେବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ମୁଜାଫରପୁରରେ ନିର୍ବାଚନ ସଭାରେ ସମ୍ବୋଧନ କରି ଏହା କହିଲେ ମୋଦି, ବନ୍ଧୁକ, ନିଷ୍ଠୁରତା, ତିକ୍ତତା, କୁଶାସନ, ଦୁର୍ନୀତି ଏହି 5ଟି ଶବ୍ଦର ପ୍ରୟୋଗ କରି RJD କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ବିହାରରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ RJD ଏବଂ କଂଗ୍ରେସ ସରକାର ସମୟରେ ହୋଇଥିବା 5ଟି କାମର ତାଲିକା ଦେଇଛନ୍ତି। ମୁଜାଫରରେ ନିର୍ବାଚନ ସଭାରେ ସମ୍ବୋଧନ କରି ମୋଦି କହିଛନ୍ତି ଯେ RJD କଂଗ୍ରେସ ଏବଂ ଜଙ୍ଗଲରାଜ କ'ଣ କରିଛନ୍ତି। ମୁଁ 5ଟି ଶବ୍ଦରେ ସେମାନଙ୍କ କାରନାମା ସଂକ୍ଷେପ କରିବାକୁ ଚାହୁଁଛି। ବନ୍ଧୁକ, ନିଷ୍ଠୁରତା, ତିକ୍ତତା, କୁଶାସନ ଏବଂ ଦୁର୍ନୀତି ହେଉଛି ଜଙ୍ଗଲରାଜର ପରିଚୟ। ଏଗୁଡ଼ିକ ହେଉଛି RJDର ପରିଚୟ। ମୋଦି କହିଥିଲେ ଯେ ଯେଉଁମାନଙ୍କର ଜମି ହଡପ ଇତିହାସ ଅଛି ସେମାନେ କ'ଣ ଶିଳ୍ପ ପାଇଁ ଜମି ଯୋଗାଇ ପାରିବେ? ଯେଉଁମାନେ ବିହାରକୁ ଅନ୍ଧକାରରେ ରଖିବାକୁ ଇତିହାସ ରଖିଛନ୍ତି ସେମାନେ କ'ଣ ବିଦ୍ୟୁତ୍ ଯୋଗାଇ ପାରିବେ? ଯେଉଁମାନେ ରେଳପଥକୁ ଲୁଟ୍ କରିଥିଲେ ସେମାନେ କ'ଣ ବିହାରରେ ସଞ୍ଚୟୀକରଣକୁ ଉନ୍ନତ କରିପାରିବେ? ଯେଉଁମାନେ ଦୁର୍ନୀତିର ରେକର୍ଡ ଭାଙ୍ଗିଛନ୍ତି ସେମାନେ କ'ଣ ବିହାରରେ ଆଇନ ଶାସନ ଆଣିପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ସିଂହଦ୍ୱାର ଦେଇ ପ୍ରବେଶ, 3ଟି ଦ୍ୱାର ଦେଇ ପ୍ରସ୍ଥାନ। ପୁରୀ ଶ୍ରୀମନ୍ଦିରରେ ପଞ୍ଚିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗାମୀ ଅଁଳା ନବମୀ ଏବଂ ପଞ୍ଚିକ ପାଳନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିରରେ ଆଶା କରାଯାଇଥିବା ବିଶାଳ ଭକ୍ତଙ୍କ ସମାଗମକୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା
କରିଛି। ଏହି ପଦକ୍ଷେପ ଗୁଡ଼ିକର ଲକ୍ଷ୍ୟ ହେଉଛି ପବିତ୍ର ସମୟରେ ଦର୍ଶନାର୍ଥୀଙ୍କୁ ସୁଗମ ଏବଂ ଶୃଙ୍ଖଳିତ ପ୍ରବାହକୁ ସୁନିଶ୍ଚିତ କରିବା। ପୁରୀ ଜିଲ୍ଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଭକ୍ତମାନଙ୍କୁ କେବଳ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ, ଯେତେବେଳେ ଅନ୍ୟ 3ଟି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଶା କରାଯାଉଥିବା ପ୍ରବଳ ପାଗ ଗତି ସମୟରେ ଶାନ୍ତି ବଜାୟ ରଖିବା ଏବଂ ଭିଡ଼କୁ ଏଡ଼ାଇବା ପାଇଁ ଏହି ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଭକ୍ତଙ୍କ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ 11 ଲେନ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୟୂରଭଞ୍ଜରୁ ବିପୁଳ ଗଞ୍ଜେଇ ଜବତ। ମୟୂରଭଞ୍ଜ ଜିଲ୍ଲା କପ୍ତିବଦା ଅଞ୍ଚଳରୁ ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି କାର ପାଖାପାଖି 50 କିମି ଗଡ଼ାଇ ଗଞ୍ଜେଇ ଗାଡ଼ିକୁ ଧରିଲା ଏନବିସି ଟିମ୍। ସୂଚନା ଅନୁଯାୟୀ ଗାଡ଼ି ଆଗରେ ଲେଖାଯାଇଥିଲା ଇଣ୍ଟରନ୍ୟାସନାଲ ହୋମ୍ ରାଇଟ୍ସ ମେମ୍ବର, କିନ୍ତୁ ଗାଡ଼ି ଭିତରେ ଭର୍ତ୍ତି ହୋଇ ରହିଥିଲା ଗଞ୍ଜେଇ। ସନ୍ଦେହ କରି ଗଡ଼େଇ ଧରିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରୁ ଏହି ବିଶାଳପୂର୍ଣ୍ଣ ଗାଡ଼ିକୁ ଭୁବନେଶ୍ୱର ଏନସିବି ଜବତ କରିଛି। ପାଖାପାଖି 50 କିଲୋମିଟର ଯାଏଁ ଗଡ଼ାଗଡ଼ି ଚାଲିଥିଲା। ଏହାପରେ ଗଞ୍ଜେଇ ଗାଡ଼ିକୁ ଏନବିସି ଟିମ୍ ଧରିଥିଲା। ତେବେ ଜଣେ ଧରା ପଡ଼ିଥିବା ବେଳେ ଅନ୍ୟ ଜଣେ କହିଯାଇଛି କାର ଭିତରୁ ଜବତ ହୋଇଛି ସେ 71 କେଜିର ଗଞ୍ଜେଇ। ଘଟଣାରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ଜାରି ରଖିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଲେଜ କ୍ୟାମ୍ପସ ହେବ ନିଶାମୁକ୍ତ ମାର୍ଗଦର୍ଶିକା ଜାରି କଲା ୟୁଜିସି। କଲେଜ କ୍ୟାମ୍ପସ ହେବ ନିଶାମୁକ୍ତ, ପ୍ରତି କ୍ୟାମ୍ପସରେ ରହିବେ ଆଣ୍ଟିଡ୍ରଗ ଇନ୍ସପେକ୍ଟର। ଏନେଇ ମାର୍ଗଦର୍ଶିକା ଜାରି କରିଛି ୟୁଜିସି। ସେହି ଆଧାରରେ ରାଜ୍ୟ ସରକାର ସପ୍ତାହ ବ୍ୟାପୀ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତ ହେବେ। ସେ ସେହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ହୋଇଥିବେ। ଏଥିସହ ସେ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦେଶରେ କିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରିବାକୁ ପ୍ରୟାସ ନେଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହାତରେ ଆଉ ଗୋଟିଏ ଦିନ ଇକେଆଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ଇକେଆଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଅକ୍ଟୋବର 31 କଣ୍ଟ ଥିଲାବେଳେ ବିଭାଗର ଅକଲଗୁଡୁମ ହୋଇଯାଇଛି। ବୁଧବାର ଅର୍ଥାତ୍ 29 ଅକ୍ଟୋବର ସୁଦ୍ଧା ରାଜ୍ୟରେ 15,57,265 ଜଣ ଇକେଆଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,331 ଜଣ ଇକେଆଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣ ଇକେଆଇସି କରିଛନ୍ତି। ତେଣୁ ଆଉ କେତେ ଦିନରେ କେତେ ଜଣ ଇକେଆଇସି କରିପାରିବେ ତାହା ଏବେ ଚିନ୍ତାର କାରଣ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।